ବାଲ ହନୁମାନଙ୍କ କାହାଣୀ କାହାକୁ ବା ଅଜଣା, କାହାକୁ ବା ଅଛପା। ସେ ଯେମିତି ବୀର ଥିଲେ, ଯୋଦ୍ଧା ଥିଲେ, ଦୟାଳୁ ଥିଲେ ଆଉ ନଟଖଟ ଥିଲେ, ତାଙ୍କୁ ସମସ୍ତେ ପସନ୍ଦ କରନ୍ତି। ଆଜି ଆସନ୍ତୁ ଜାଣିବା ହନୁମାନ ଚାଳିଶା ପଢ଼ିଲେ ଆମର କ'ଣ ହୁଏ, ଆଉ ଯଦି ଆମେ ପଢ଼ିବାରେ କୌଣସି ବି ତ୍ରୁଟି ରଖନ୍ତି, ତାହେଲେ ଆମକୁ ଏହାର ପରାଭବ କ'ଣ ଭୋଗିବାକୁ ପଡ଼େ, ଆମ ସହିତ ଅଘଟଣ କ'ଣ ଘଟିପାରେ। ନମସ୍କାର, ମୁଁ ପ୍ରିୟା। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ସେ ଷ୍ଟାର୍ଟ କରିବା। ହନୁମାନ ଚାଳିଶା ପଢ଼ିଲେ କି ଫଳ ପ୍ରାପ୍ତି ହୋଇଥାଏ ଆମର, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମଟି ହେଉଛି, ଯେଉଁମାନେ ହନୁମାନ ଚାଳିଶାକୁ ପ୍ରତିଦିନ 7 ଥର ପାଠ କରିବେ, ମନ୍ତ୍ରସିଦ୍ଧ ହେବା ପରେ ଯାହା ଚାହିଁବେ ସେମାନଙ୍କୁ ତାହା ମିଳିବ। ଏହା ସତ୍ୟ କଥା ଅଟେ। କିନ୍ତୁ କାହାର ଅନିଷ୍ଟ ଚାହିଁଲେ ତାହା ମିଳିବ ନାହିଁ, କିନ୍ତୁ ନିଜର ଭଲ ଚାହିଁଲେ ତାହା ନିଶ୍ଚୟ ପୂରଣ ହେବ। ଦୁଇରେ, ପ୍ରତିଦିନ ହନୁମାନ ଚାଳିଶା ପଢ଼ୁଥିବା ବ୍ୟକ୍ତିକୁ ବଳ, ଯଶ, ବୁଦ୍ଧି, ବିଦ୍ୟା ପ୍ରାପ୍ତ ହେବ। ତୁଳସୀଦାସ ହନୁମାନ ଚାଳିଶାରେ ଏହା ବର୍ଣ୍ଣନା କରିଛନ୍ତି। ତୃତୀୟରେ, ପ୍ରତିଦିନ ଗୋଟିଏ ଥର କିମ୍ବା ତିନି ଥର କିମ୍ବା ପାଞ୍ଚ ଥର କିମ୍ବା ସାତ ଥର କିମ୍ବା 11 ଥର କିମ୍ବା 21 ଥର କିମ୍ବା 108 ଥର ପାଠ କରିପାରିବେ। ଚାରିରେ, ଏଇ ଚାଳିଶା ପାଠ କରିବା ଦ୍ୱାରା ଭୂତ ପ୍ରେତ କେହି ବି ପାଖ ମାଡ଼ିବେ ନାହିଁ, ଅଦୃଶ୍ୟ ଶକ୍ତି ଘରେ ରହିବ ନାହିଁ। ପାଞ୍ଚରେ, ଏହାକୁ ପ୍ରତିଦିନ ପାଠ କଲେ ଚାକିରି ହେଉନଥିଲେ ଚାକିରି ହେବ, ଯେଉଁ କାମ ହେଉନଥିବ ତାହା ନିଶ୍ଚୟ ପୂରଣ ହେବ। ଏହା 100% ସତ୍ୟ ଅଟେ। ମୁଁ ନିଜେ ଏହାକୁ ଅନୁଭବ କରିଛି। ଛଅରେ, ହନୁମାନଙ୍କ ଚାଳିଶା ଶନିବାର ଏବଂ ମଙ୍ଗଳବାରରେ ପାଠ କଲେ ବହୁତ ଶୁଭ ବା ମଙ୍ଗଳ ହୋଇଥାଏ। ସାତରେ, 11 ଦିନ କିମ୍ବା 21 ଦିନର ସଂକଳ୍ପ ନେଇ ହନୁମାନଙ୍କୁ ନିଜର ମନସ୍କାମନା ଜଣାଇ ପ୍ରତିଦିନ ସାତ ଥର ପାଠ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ସଂକଳ୍ପ ପୂରଣ ହେବାରେ ଶେଷ ଦିନରେ ହନୁମାନଙ୍କୁ ଭୋଗ ଚଢ଼ାଇ ପୂଜା କରିବା ଆବଶ୍ୟକ। ଆଠରେ, ଯେଉଁମାନଙ୍କର ରୋଗ ହେଉଥିବ, ସେମାନେ ଶୁଦ୍ଧ ମନରେ ହନୁମାନ ଚାଳିଶାରେ ଅଭିମନ୍ତ୍ରିତ ପାଣିକୁ ପିଇବା ଦ୍ୱାରା ରୋଗ ସାଙ୍ଗେ ସାଙ୍ଗେ ଠିକ୍ ହୋଇଯାଏ। ନଅରେ, ତୁଳସୀ ଦାସଙ୍କୁ ମୋଗଲ ରାଜା ବନ୍ଦୀ କରିଥିବା ଅବସ୍ଥାରେ ଜେଲ୍ ଭିତରେ ପବିତ୍ର ହନୁମାନ ଚାଳିଶାକୁ ତୁଳସୀ ଦାସ ଲେଖୁଥିଲେ। ତୁଳସୀ ଦାସ ମହାନ ସନ୍ଥ ଥିଲେ। ସେ ତାଙ୍କ ଭକ୍ତି ବଳରେ ଶ୍ରୀରାମଙ୍କ ଦର୍ଶନ କରିଥିଲେ। ସେ ଯାହା କୁହନ୍ତି, ସବୁ ସତ୍ୟ ହିଁ କୁହନ୍ତି। 10ରେ, ହନୁମାନ ଚାଳିଶା ପଢ଼ୁଥିବା ଲୋକ ଆମିଷ ଭୋଜନ କରିବା ବର୍ଜିତ ଅଟେ। ଯଦି ଆମିଷକୁ ସଂକଳ୍ପ ସମୟରେ ଛାଡ଼ିବ ନାହିଁ, ତେବେ ହନୁମାନଙ୍କ ଚାଳିଶା ପଢ଼ିବାର କିଛି ଫଳ ପ୍ରାପ୍ତି ହୋଇନଥାଏ। 11ରେ, ନାରୀମାନେ ହନୁମାନ ଠାକୁରଙ୍କୁ ସିନ୍ଦୁର ଲଗାଇବେ ନାହିଁ କି ଠାକୁରଙ୍କୁ ସ୍ନାନ କରାଇ ପାରିବେ ନାହିଁ। ଯଦି କରୁଛନ୍ତି, ବନ୍ଦ କରିଦିଅନ୍ତୁ। କେବଳ ଭକ୍ତି ସହ ହନୁମାନ ଚାଳିଶାକୁ ପଢ଼ି ଚାଲନ୍ତୁ। 12ରେ, ଥରେ ହନୁମାନଙ୍କ ଚାଳିଶା ପଢ଼ିକି ଦେଖନ୍ତୁ, ମନରୁ ସବୁ ଡର ଭୟ ଆପେ ଆପେ ଦୂରେଇ ଯିବ। 11 ଦିନ କରନ୍ତୁ, ନିଜେ ଆପଣ ମନେ ଅନୁଭବ କରିପାରିବେ। ସବୁଦିନ ପାଠ କଲେ ଜୀବନରେ ଏମିତି ପରିବର୍ତ୍ତନ ଆସିବ ଯେ ଆପଣ ଚିନ୍ତା ବି କରିପାରିବେ ନାହିଁ। ମୋ ସହ ଏମିତି ହୋଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହ ଏସବୁ ଅନୁଭୂତିକୁ ପ୍ରକାଶ କରୁଛି। 13ରେ, ଆପଣମାନେ 11 ଦିନର ସଂକଳ୍ପ ନେଇ ହନୁମାନ ଚାଳିଶା ପାଠ କରନ୍ତୁ। 11 ଦିନ ପରେ ମୋତେ କମେଣ୍ଟରେ ଆପଣଙ୍କ ଅନୁଭୂତିକୁ ସେୟାର କରନ୍ତୁ। ଦେଖିବେ, ଆପଣଙ୍କ ମନରେ ବହୁତ ଭଲ, ବହୁତ ମାନେ ସକାରାତ୍ମକ ଶକ୍ତି ବାସ କରିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ।